परम आदरणीय मान्यवर मुख्यमंत्री ओडिशा मंच पर उपस्थित आम आदिवासी विभाग पछुआ एवं अल्पसंख्यक विभाग सम्मान्य मंत्री महाशय सम्मान मुख्य शासन सचिव महाशय और डायरेक्टर महाशय आम डिपार्टमेंटर सम्मान्य कमिश्नर महाशय और डेवलपमेंट कमिश्नर महाशय एटार उपस्थित थ ସମସ୍ତ ବରଣ୍ୟ ବିଧାୟକ ବୃନ୍ଦ ସମସ୍ତ ଗଣ୍ୟମାନ୍ୟ ଅତିଥି ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଏବଂ ମୋର ତେଇଶ ଗୋଟି ଆଦିବାସୀ ବହୁଳ ଜିଲ୍ଲାରୁ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଜୁହାର ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ ଆଦିମ କାଳରୁ ବସବାସ କରି ଆସୁଥିବା ଆଦିବାସୀମାନଙ୍କ ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରବଚ୍ଛିନ୍ନ ପ୍ରୟାସ ଆଗାମୀ ଦିନର ଭବିଷ୍ୟତ ପିଢ଼ି ପାଇଁ ଅବିସ୍ମରଣୀୟ ହୋଇ ରହିବ ଏ ଓଡ଼ିଶାରେ ବସବାସ କରୁଥିବା ବାଷଠି ଗୋଟିଏ ଜନଜାତି ତେର ଗୋଟିଏ ଆଦିମ ଜନଜାତି ଶହେ ସତରଟି ବ୍ଲକ୍ ଏବଂ ଦୁଇ ହଜାର ବାଇଶ ପଞ୍ଚାୟତରେ ଯେଉଁ ରହୁଛନ୍ତି ସେମାନଙ୍କ ପାଇଁ ଦୁଇ ହଜାର ସତର ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏ ଚଉଷଠି ହଜାର ଜୀବନକୁ ନିଷ୍ପାପ ଏବଂ ସରଳ ଜୀବନରେ ରଙ୍ଗ ଭରି ଦେବା ପାଇଁ ନୂଆ ଉତ୍ସାହ ଭରି ଦେବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଥିଲେ ତାହା ଭାରତବର୍ଷର ଏବଂ ପୃଥିବୀରେ ଅନନ୍ୟ ବନ୍ଧୁଗଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀଙ୍କର আদিবাসী দ্বাৰা আদিবাসী পাই এইভি কল্পনা কেৱ কৰি পাৰিব নাহি আদিবাসী মানে কিপৰি নিজৰ বস নিজে কিজৰ মুখ্য সামিল হৈ পাৰিব নিজে যোজনা কৰো নিজে কাৰ্য খচৰা প্ৰস্তুত কৰ নিজে তাৰ ৰূপায়ন কৰে গণতান্ত্ৰিক পদ্ধতিৰে কাউনচিল হ'লোচ্চ পৰিষদ হ'লোচ্চ ଏଭଳି ଅଧିକାର ଏଭଳି ସମ୍ମାନ ଏଭଳି ସ୍ୱତନ୍ତ୍ର ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଆମକୁ ଏ ଦେଶରେ ଦେଇପାରିଛନ୍ତି ଇଏ କେହି ମଧ୍ୟ ଏ ଭାରତବର୍ଷର କୌଣସି ରାଜ୍ୟ କେବେ କଳ୍ପନା କରିପାରୁନାହାନ୍ତି ଯାହାକି ଆଜି ଏ କାର୍ଯ୍ୟକ୍ରମରେ ସଫଳ ରୂପାୟନ ବା ପ୍ରତିଫଳିତ ହୋଇପାରୁଛି ବନ୍ଧୁଗଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମେ ଦୀର୍ଘଦିନ ହେଲା ବହୁ କାର୍ଯ୍ୟକ୍ରମ ହାତକୁ ନେଇ ଆସୁଛୁ ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଆଦିବାସୀ ଅଞ୍ଚଳର କିପରି ଭାବରେ ଭିତ୍ତିଭୂମିରେ ବିକାଶ ହେଇପାରିବ ଆମର ଜୀବନଶୈଳୀ ଆମର ପରମ୍ପରା ଆମର କଳା ଏବଂ ସଂସ୍କୃତି କିପରି ଭାବରେ ବଞ୍ଚି ରହିପାରିବ ସେଥିପାଇଁ ଆମେ ସତ ଚେଷ୍ଟିତ ଅଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିବାକୁ ଯାଉଛନ୍ତି ଯେ ନଅ ଗୋଟିଏ ଜିଲ୍ଲା ସେ ଯେଉଁ ଆଦିବାସୀ ବଉଳର ଆଦିବାସୀ ବହୁଳ ଆଦିବାସୀମାନଙ୍କ ପାଇଁ ଯାହା ସେ ଦେଇଥିଲେ ସେ ଯେଉଁ ଆଶୀର୍ବାଦ ଦେଇଥିଲେ ଆଜି ସେ ଚଉଦ ଗୋଟିଏ ଜିଲ୍ଲାକୁ ଦେଉଛନ୍ତି ବାଲେଶ୍ୱରର ନୀଳଗିରି ଠାରୁ ଆଜି ମାଲକାନଗିରିର ମୋଟୁ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ଭିତରେ ଗୋଟିଏ ସମ୍ପର୍କର ସେତୁ ତିଆରି ହୋଇଯାଇପାରିବ ଏଭଳି ଅଭିନବ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହୋଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ପରିବାର ତରଫରୁ ଆଦିବାସୀ ସମାଜ ତରଫରୁ ଆମ କାଉନ୍ସିଲ୍ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି କାରଣ ଆମକୁ ଆମକୁ ସେ ସୁଯୋଗ ଦେଇଛନ୍ତି ଆଦିବାସୀମାନଙ୍କର ସେବା କରିବା ପାଇଁ ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆପଣମାନଙ୍କ ମୋର ସମସ୍ତ କାଉନ୍ସିଲ୍ ବନ୍ଧୁ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେଉଁ ମାର୍ଗଦର୍ଶନ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାର ଆଦିବାସୀମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ମୁଖ୍ୟ ଧାରାରେ ସାମିଲ ହେବେ ଏଣୁକରି ଆପଣମାନେ ସମସ୍ତେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ନିରବଚ୍ଛିନ୍ନ ଉଦ୍ୟମ କରିବେ ଏବଂ ଆଦିବାସୀ ସମାଜକୁ ଆପଣମାନେ ସମାଜର ସର୍ବାଗ୍ରେ ନେଇକି ପହଞ୍ଚାଇବେ ମୁଁ ଧନ୍ୟବାଦ ଦେବି ଆଦିବାସୀ ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ଆମକୁ ସାହସ ଶକ୍ତି ସମ୍ମାନ ଏବଂ ପରିଚୟ ଦେଇ ଆମକୁ ଯେଉଁ ଆତ୍ମବିଶ୍ୱାସ ଦେଇଛନ୍ତି ଇଏ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହୋଇକି ରହିବ ସମସ୍ତଙ୍କୁ ଧନ୍ୟବାଦ ନମସ୍କାର